ଅଭୂତିକ ଜନଜରେ ଏତେ ବଡ଼ ପାପି ତାହେଲେ ସମସ୍ତେ ଆମକୁ ଭୁଲ କରୁଥିଲେ। ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ। ତାହେଲେ ସହି ଆମେ ନିରଜ କାଳକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ। ଆତ୍ମଘାତୀ ହୋଇଗଲେ ଅନ୍ତେ ଗମ୍ଭୀର ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ସୁମତି ଆମେ ଏବେ କଣ କରିବା? ସ୍ୱାମୀ, ଗୋଟାଏ କଥା କରିବା। ସୁମତି ସେଇ ତିନି ଭୁବନର ସ୍ୱାମୀ ଦେବଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର। ସେ ଅକର୍ମକୁ ସୁକର୍ମ ଦାନ କରନ୍ତି। ଯଦି ଭଲ ସେବକ କିମ୍ବା ମାଳି ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ। ସତ କଥା ଟିଏ କହିଲା ତମେ। ମୁଁ ତାହେଲେ ଯାଉଛି ସେଇ ମାଳିସାହିକୁ। ସେଠାରେ ଭଲ ବଳବାଣୀ ନାମକ ଏକ ସେବକ ଡକାଇ ଆଣୁଛି। ମୁଁ ଏଇ ଘରେ ବସି ଠାକୁରଙ୍କୁ ସ୍ମରଣ କରୁଛି। ମୁଁ ଏବେ ଆସୁଛି।
Santana, Santana,